ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଏବେ ସକ୍ରିୟ ହେଉଛି କାଳବୈଶାଖୀ ବର୍ଷା, ଏଣୁ ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆସନ୍ତା 4 ଦିନ ପାଇଁ, କାରଣ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ବହୁତ ଜୋରରେ ବର୍ଷା ହେବାର ଅଛି। କାରଣ ଆଜି ରାଜ୍ୟରେ 10 ଜିଲ୍ଲାରେ ବହୁତ ଜୋରରେ ପବନ ବହିବା ସହିତ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଓ ପବନର ବେଗ ଘଣ୍ଟା ପ୍ରତି 30-40 କିଲୋମିଟର ରହିବ। ସେହିପରି 31 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। 1 ତାରିଖ ଦିନ ରାଜ୍ୟର 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ 3 ଜିଲ୍ଲାକୁ ପ୍ରବଳ ବର୍ଷା ହେବ। ସେଦିନ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷିବା ସହ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ଅନୁଗୁଳ ଓ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି 2 ତାରିଖ ଦିନ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ଗରମ ଓ ଗୁଳୁଗୁଳି ଅଧିକ ହେଉଥିଲା ବେଳେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କେନ୍ଦ୍ର କହିଛି। ନିଶ୍ଚିତ ଭାବରେ ଆମେ କହିପାରିବା କାଳବୈଶାଖୀ ହେଲେ ବି କୌଣସି ତାପମାତ୍ରା କମିବ ନାହିଁ, ବରଂ ଏହି ସମୟରେ ଆହୁରି 2-3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତା ସହିତ ଆପଣମାନେ ସତର୍କ ରୁହନ୍ତୁ, କାଳବୈଶାଖୀ ସମୟରେ ଆପଣ ବାହାରକୁ ଜମା ଯାଆନ୍ତୁନି, କାରଣ ବିଜୁଳି ଘଡ଼ଘଡ଼ି ଟାଇମ୍ରେ, କାରଣ ଏଇ କିଛି ଦିନ ପୂର୍ବରୁ ବାତ୍ୟା ପରେ ପରେ ଆପଣ ନ୍ୟୁଜ୍ ଶୁଣିଥିବେ, ମାନେ ବହୁତ ଜୋରରେ ପବନ ପାଇଁ ଆମ୍ବ ଗଛ ଯେଉଁଟା ଗଡ଼ି ପଡ଼ିଥିଲା ସେଥିରେ ମୃତ୍ୟୁବରଣ କରିଛନ୍ତି, ଆହୁରି ବହୁତ ପ୍ରକାର ଅଘଟଣ ଘଟୁଛି। ତେଣୁ ଆପଣମାନେ ଟୋଟାଲ ବି ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ଟୋଟାଲି ଯାଆନ୍ତୁନି, କାଳବୈଶାଖୀ ଟୋଟାଲ ସିମ୍ପୁଲ ଭାବନ୍ତୁ ନାହିଁ, କାରଣ କାଳବୈଶାଖୀ ବହୁତ ଜୀବନ ମଧ୍ୟ ନେଇସାରିଛି ଆଗରୁ। ଆପଣଙ୍କ ଜୀବନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, ଟୋଟାଲି ଆପଣ କାଳବୈଶାଖୀ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଏହା ସହିତ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବି ଜମା ଭୁଲିବେନି। ରହୁଛି, ନମସ୍କାର।